କଣ ଆକ୍ଚୁଆଲି ଆପଣଙ୍କ ଦାବି ରହିଛି? ଦେଖନ୍ତୁ, ଦେଖିବେ ଆପଣ ଯେଉଁଭଳି ଭାବରେ ରାଜ୍ୟରେ ଚାକିରି ବିକ୍ରି ଚାଲିଛି, ନିଯୁକ୍ତି ଦୁର୍ନୀତି ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁଭଳି ଭାବରେ ରାଜ୍ୟରେ ଆପଣ ଗୋଟେ ବେଆଇନ ପରୀକ୍ଷା କରାଯାଉଛି, ବେଆଇନ ପରୀକ୍ଷା ଆମେ ତାକୁ କହିବୁ। ଆର ଆଇ ଅମିନ ପରୀକ୍ଷାକୁ ବାତିଲ ଏପର୍ଯ୍ୟନ୍ତ କ'ଣ ପାଇଁ କରାହେଇନି? ବ୍ୟାପକ ପ୍ରମାଣ ମିଳିଲା ପରେ, ପରୀକ୍ଷା ସମୟ ସୀମା ସରିଲା ପରେ ମଧ୍ୟ ପରୀକ୍ଷା ହେଇଛି, ଗୋଟେ ବ୍ଲାକ୍ଲିଷ୍ଟେଡ଼ କମ୍ପାନୀକୁ କାମ ଦିଆହେଇଛି, ସାରା ରାଜ୍ୟରେ ନିଆଁ ଲାଗିଲା ପରେ ମଧ୍ୟ କ'ଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ବାତିଲ କରାଯାଏ ନାହିଁ? ଆମେ ଏହାକୁ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଓ ଟ୍ରିପଲ୍ଏସ୍ ପରୀକ୍ଷା ବାତିଲ ନ କରିବ, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ନିଆଁ ଜଳିବ ଆମେ ଚେତାବନୀ ଦେଉଛୁ। ଦେଖାଉଛନ୍ତି ଯେଉଁମାନେ ଆର ଆଇ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁ ଓ ଟ୍ରିପଲ୍ଏସ୍ସିର ଯେଉଁ ପରୀକ୍ଷାର୍ଥୀମାନେ ଥିଲେ, ବିଶେଷ କରି ଆର ଆଇ ଅମିନ ଏବଂ ଏଇ ଯେଉଁ ପରୀକ୍ଷା ଯେଉଁମାନେ ଦେଇଥିଲେ, ଆପଣ ମନେଥିବ ଦୁଇ ଦିନ ତଳେ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ, ସରକାରଙ୍କୁ ଏକ ଚେତାବନୀ ଦେଇଥିଲେ କେଉଁଭଳି ଭାବରେ ସେମାନେ ଗୋଟେ ଅଲ୍ଟିମେଟମ୍ ସରକାର ଦେଇଥିଲେ ଯେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ, ଆଲୋଚନା କରାଯିବା ପରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ ପରୀକ୍ଷା ବାତିଲ କରିବା କି କ'ଣ କରିବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ନିଷ୍ପତ୍ତି ପହଞ୍ଚି ନାହିଁ, ଯେଉଁଥିପାଇଁ ଏଭଳି ଏକ ଅଭିନବ ପ୍ରତିବାଦ ସେମାନେ ଆଜି କରିଛନ୍ତି। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଆଶାୟୀମାନେ, ସେମାନେ ରାଜ୍ୟ ଯେଉଁ ଗ୍ରନ୍ଥାଗାର ରହିଛି ବା ଷ୍ଟେଟ୍ ଲାଇବ୍ରେରୀ ସାମ୍ନାରେ ଏଭଳି ଏକ ପ୍ରତିବାଦ କରୁଛନ୍ତି ଯେ ଯେଉଁ ଆଡମିଟ୍ କାର୍ଡ ରହିଛି ସେ ଆଡମିଟ୍ କାର୍ଡକୁ ବର୍ତ୍ତମାନ ନିଆଁ ଲଗାଇ ଦେଇଛନ୍ତି। ଏବଂ କ'ଣ ପାଇଁ ଏଭଳି ଏକ ପ୍ରତିବାଦ ଆମେ ଆଲୋଚନା କରିବା, ଆମ ସହିତ କିଛି ଛାତ୍ର ଅଛନ୍ତି, ଏଭଳି ଏକ ପ୍ରତିବାଦ କାହିଁକି ଆପଣମାନେ ଆପଣେଇଲେ ଯେ ଆଡମିଟ୍ କାର୍ଡକୁ ପୋଡ଼ିବା ପାଇଁ ଆପଣଙ୍କୁ ଗୋଟେ ପ୍ରକାର ନେଖେରେ ତ ଆଉ କିଛି ନାହିଁ, ସବୁ ବିକ୍ରିବଟା ହେଇଯାଇଛି, ଯିଏ ଯାହା କରିଛନ୍ତି କରିଛନ୍ତି, ସେ ସିଷ୍ଟମ୍ ଆଉ କହିକି ବି ଲାଭ ନାହିଁ କିଛି ଆରମ୍ଭରୁ। ତେଣୁ ସରକାର ଯଦି ଆମ କଥା ଶୁଣୁନି, ତେଣୁ ବେଟର ହବ ଏ ଆଡମିଟ୍ କାର୍ଡକୁ ରଖିକି ଲାଭ କ'ଣ? ଆମେ ତ ଜାଣିଛୁ ରେଜଲ୍ଟ ଯେଉଁ ବାହାରିବ ସେ ରେଜଲ୍ଟରେ ଆମର କିଛି ହବନି, କାହିଁକି ଯେଉଁଠି ସବୁ ଛୋଟ ଛୋଟ ସାଇବର କ୍ୟାଫେ ମାନଙ୍କରେ ଦୁଇଟା ତିନିଟା ସିଷ୍ଟମ୍ ଧରିକି ଯେଉଁଠି ସବୁ ପରୀକ୍ଷା ହେଇଛି ସେ କାହିଁକି ହେଇଛି ସେଇଟା ସମସ୍ତେ ଜାଣିଛନ୍ତି। ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ, ସେ କହିଥିଲେ କି ମୁଁ ଯେତେବେଳେ ଟଙ୍କାଟେ ପଠାଉଛି, ଟିକେ ଭାଇ ଟଙ୍କାଟେ ପଠାଉଛି, 15 ପଇସା ଯାଇକି ହିତାଧିକାରୀ ପାଖରେ ପହଞ୍ଚୁଛି। ତାକୁ ଜାଣିକି ହୃଦୟଙ୍ଗମ କରିକି 2014 ମୋଦିଜୀ କହିଲେ ମୁଁ DBT କରିବି, ଡିଜିଟାଲାଇଜେସନ ହବ, ସୋ ଦ୍ୟାଟ୍ ପଇସା ଠିକ ଭାବରେ ପହଞ୍ଚିବ, କରପ୍ସନକୁ ହଟାଯିବ। ସୁଭଦ୍ରା ଆଜି ଦେଖନ୍ତୁ 5000 ଲେଖା ପହଞ୍ଚିଲା, କିଏ ବାଟମାରଣା କଲା କି? କାହିଁକି ନା ଶୁଣନ୍ତୁ, ତା ମାନେ ଡିଜିଟାଲାଇଜେସନ ଦ୍ୱାରା କରପ୍ସନ ହଟେ, କିନ୍ତୁ ଆଜି ଆମେ କହୁଛୁ ଅଫଲାଇନ ପରୀକ୍ଷା କର। କାହିଁକି କର? କାହିଁକି ଏମାନଙ୍କ ପାଖରେ ଏମିତି କଳା ଅଛି, ଏ ସରକାର ପାଖରେ, ପୂର୍ବ ସରକାର ପାଖରେ ବି ଏ କଳା ଥିଲା, ଏମାନେ ସବୁ କଳାକାରୀ ଆଦମୀ, ଏମାନେ ଏମିତି କଳା ଜାଣିଛନ୍ତି, ଯୋଉ ଥ୍ରୋରେ, ଯୋଉ ମାଧ୍ୟମରେ, ଯୋଉ ପ୍ଲାଟଫର୍ମରେ କରପ୍ସନ ହଟିବ, ଅନଲାଇନ୍ ପରୀକ୍ଷାରେ କରପ୍ସନ ହଟିବା କଥା, କିନ୍ତୁ ଏମାନେ ସେଥିରେ କରପ୍ସନ କରୁଛନ୍ତି। ତେଣୁ ଆମେ କହୁଛୁ ଅଫଲାଇନ୍ ସିଙ୍ଗିଲ୍ ଡେଟ୍ରେ ପରୀକ୍ଷା କରାଯାଉ। ଯୋଉ ଦେଖିବାକୁ ମିଳୁଛି ସରକାର ଗୋଟେ ଅଲ୍ଟିମେଟମ୍ ଦେଇଥିଲେ, ଆଲୋଚନା କରିବେ, ଉଚ୍ଚସ୍ତରୀୟ ବୈଠକ ହବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଜଣାଯିବ, କିଛି ସେ ବିଷୟରେ ହେଇନି ବର୍ତ୍ତମାନ? ହଜାର ହଜାର ସଂଖ୍ୟାରେ ମେଧାବୀ ରାଜରାସ୍ତାକୁ ଆସିଲେ, ରାଜରାସ୍ତାରେ ଓହ୍ଲାଇଲେ, ପ୍ରତିବାଦ ଜଣାଇଲେ, ସରକାର କହିଲେ ଆସନ୍ତାକାଲି ଦିନ 2 ବେଳେ ହାଇ ଲେବୁଲ ମିଟିଂ ବସିବ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। 24 ଘଣ୍ଟା ବିତିଗଲାଣି, କାଲି ଦିନ 2, ଆଜି ସନ୍ଧ୍ୟା 7 ହେଇଗଲାଣି, ମୁଖ୍ୟମନ୍ତ୍ରୀ ଆମକୁ ରିପ୍ଲାଏ ଦେଲେ ନାହିଁ। ମେଧାବୀମାନେ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରିଛନ୍ତି କି ରାଜ୍ୟରେ ଆର ଆଇ ଏକ୍ଜାମ ବାତିଲ ହେଉଛି କି ନାହିଁ। ଆପଣ ଦେଖିବେ ଗୋଟେ ବ୍ଲାକ୍ଲିଷ୍ଟେଡ୍ କମ୍ପାନୀ ଏବଂ ସିଏ ଯେଉଁ ସଂସ୍ଥାକୁ ସବୁ ଚୟନ କରିଛି, ସମସ୍ତେ ଅଯୋଗ୍ୟ। ଅଯୋଗ୍ୟ ମାନେ ରାଜ୍ୟରେ କେବେ ହେଲେ ଯୋଗ୍ୟ ମାନେ ଯୋଗ୍ୟତା ଯୋଗ୍ୟତା ନିରୂପଣ କରିପାରିବେ ନାହିଁ, ଯୋଗ୍ୟତାର ନିଯୁକ୍ତି ପତ୍ର ଦେଇପାରିବେ ନାହିଁ। ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଆର ଏକ୍ଜାମକୁ ବାତିଲ କରାଯାଉ। ଏ ରାଜ୍ୟରେ ନିଯୁକ୍ତିରେ ଦୁର୍ନୀତି ଚଳିବନି, ଚାକିରି ବିକ୍ରି ହେବା ପାଇଁ ମେଧାବୀମାନେ ଦେବେ ନାହିଁ। ଯଦି ତୁରନ୍ତ ଆର ଏକ୍ଜାମକୁ ସରକାର ବାତିଲ ନ କରନ୍ତି, ସାରା ରାଜ୍ୟରେ ଆପଣ ଦେଖୁଛନ୍ତି ଆଜି ଭୁବନେଶ୍ୱରରେ ନିଆଁ ଯାଉଛି, ସାରା ରାଜ୍ୟରେ ବ୍ୟାପିବ, ସାରା ରାଜ୍ୟରେ ନିଆଁ ଜଳିବ, ଆଉ ଯାହା ଘଟଣା ଘଟିବ ଏଥିପାଇଁ ସରକାର ନିଜେ ଦାୟୀ ରହିବେ। ବିଲକୁଲ ରାଜଶ୍ରୀ, ଆମେ ଆଲୋଚନା କରୁଥିଲେ ଯେଉଁ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଆଜି କିଛି ସମୟ ପୂର୍ବରୁ ଏଠାରେ ନିଜର ଆଡମିଟ୍ କାର୍ଡକୁ ମଧ୍ୟ ପୋଡ଼ିବାକୁ ପଛେଇଲେ ନାହିଁ, ଏଭଳି ଏକ ଚିତ୍ର ଆଜି ଦେଖିବାକୁ ମିଳିଛି। କାହିଁକି ନା ସେମାନଙ୍କର ଦାବି ରହୁଛି ଯେଉଁ ଅନଲାଇନ୍ ପରୀକ୍ଷା କରାଯାଇଥିଲା ସେଥିରେ ବ୍ୟାପକ ଦୁର୍ନୀତି ହେଇଛି, ଏବଂ ଏମିତି କିଛି ଅଭିଯୋଗ ମଧ୍ୟ ଆସୁଛି ଯେ ଟଙ୍କା ଦେଇ ମଧ୍ୟ ଚାକିରି କିଣାଯାଉଛି। ତେଣୁ ସମ୍ପୂର୍ଣ୍ଣ ପରୀକ୍ଷା, ଯାହା ପ୍ରିଲିମିନାରୀ ଷ୍ଟେଜ୍ରେ ଯାହା ପ୍ରିଲିମ୍ ପରୀକ୍ଷା ଯାହା କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାକୁ ସେମାନଙ୍କର ଦାବି ରହିଛି। ଯଦିଓ ସରକାର କହିଥିଲେ ଯେ ଉଚ୍ଚସ୍ତରୀୟ ବୈଠକ ଏକ ଅନୁଷ୍ଠିତ ହେବ, ଯେଉଁଥିରେ ପରୀକ୍ଷାକୁ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, କିନ୍ତୁ ସେମାନଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଉତ୍ତର ବା ପ୍ରତିଉତ୍ତର ଆସିନାହିଁ, ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି।